ସାଙ୍ଗ ମାନେ ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓରେ ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର୍ ସବସ୍କ୍ରାଇବ୍ ବଟନ୍କୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର୍ ବଟନ୍କୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି। ଏଇଟା ପରା କ'ଣ ନେବ, ଇଏ ନେଟ୍ ପ୍ରୋବ୍ଲେମ୍ ରହୁଛି, କଟିଯାଉଛି ତ। ଚିକି ମିକି ଚିକି ତାର ଦୁଇ ଆଖି, ଡେଲି ନୂଆ ଗପ ଲେଖୁଛି। 18 ବୟସୀ ସେଇ ଯୁବତୀଟି ଟୋକାଙ୍କୁ ଘାଇଲା କରୁଛି। ତାର ନାଲି ଟହଟ ହଠ, ତାକୁ ଦେଖି ମନ ହୁଏ ଦୁଷ୍ଟ। ତାକୁ କୋଉ ଟୋକା ନେଇ ଯିବଟି ଟେ, ଆମ ପ୍ରଧାନ ସାଇର ଝିଅଟି ବୋଲେ ହୁଁଟି। ଷ୍ଟିମି ଛେନା ପୋଡ଼ ପରି ଗାଲଟି ବୋଲେ ହୁଁଟି। ତ ମୁଁ କରିସାରିଛି ସବସ୍କ୍ରାଇବ। ସବସ୍କ୍ରାଇବ କରିସାରିଲା ପରେ ଏପଟେ ସବସ୍କ୍ରାଇବ ନାଲି ବଟନଟା ହାତ ମାରିଦେବ, ସେପଟେ ଗୋଟେ ବେଲ୍ ଆସିବ ମନ୍ଦିର ଘଣ୍ଟି ଭଳିଆ, ତା ଉପରେ ହାତ ମାରିଦେଲା ମାନେ ମୋର ଏଠି ଗୋଟେ ଭିଡ଼ିଓ ଗଲା ମାତ୍ରେ ତମ ପାଖକୁ ଗୋଟେ ମେଲ୍ଟେ ପଳେଇବ। କେଉଁଠିକି ଯିବି ସାର୍, ମୁଁ ଯେଉଁଠିକି ଅଛି, ଏତେ ତମ ଆଡ୍ରେସ୍ ପ୍ଲଟ୍ ନମ୍ବର ଏଇନା ପଚାରିବ ମୋତେ ତମେ ଲାଗିଲାଣି। ଭୁବନେଶ୍ୱର ଅଛି, ବୁଝିକି ପଳେଇବ। ଗାଁ ତ ଟିକେ ସ୍ତ୍ରୀ ପୁରାଣଟା ମସ୍ତ ଗାଇଛନ୍ତି। ଜୟ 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 ମାଗୋ ଶ୍ୱଶୁର ଦୁଲଣୀ, ଜୟ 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 ମୋର ଶଳାର ଭଉଣୀ। କିଏ କହେ ୱା ଇଂରାଜୀରେ ୱାଇଫ୍ ସାର୍, ଲିରିକ୍ସ ମସ୍ତ ହେଇଛି, ମୁଁ ଲେଖିଛି ପରା। ଓ ୱା ୱା ୱା, ଭେରି ନାଇସ୍, ପୁରା ଝକାସ୍। ଏସବୁ ଲାଇଭ୍ରେ ଆମେ ଆସୁଛେ, ଏଇଠି ଗୋଟେ ଚାରି ପୁରୁଷ ଏଇନା ଦେଖିବ। ରୁହ, ଆ ମୋ ବାପା, ସମସ୍ତେ ଦେଖୁଛନ୍ତି ବର୍ତ୍ତମାନ, ମୋ ବାପା, ତାଙ୍କ ପୁଅ, ମୁଁ, ମୋ ଝିଅ, ଇଏ ଆମ ଶାଳୀକି ଟିକେ ଦେଖିବ କି, ଏଠିକି ଆସିଲୁ ଟିକେ ସୁନ୍ଦରୀ, ସେ ଲାଇଭ୍ରେ ଅଛି, ଆସ ଟିକେ ଆସ, ମୋର ଗୋଟେ ସୁନ୍ଦରୀ ଶାଳୀ ଦେଖିବ, ଆସ। ଫାୟାର ଷ୍ଟେସନ ରୋଡ଼ରେ ତ, ହଁ ପରା, ଆଉ ତମେ ତ ଜାଣିଛ, ପଚାରୁଛ କ'ଣ, ଫାୟାର ଷ୍ଟେସନ ରୋଡ଼ ପାଖରେ ଗୋଟେ ସାଇ ମନ୍ଦିର, ସେଠି ପଳେଇ ଆସିବ। ଏଇଟା ମୋ ଶାଳୀ ଦେଖ, ସୁନ୍ଦରଟା ନୁହଁ, ଏଇଟା ମୋ ଝିଅ, ଏଇଟା ବଡ଼ ଝିଅ, ଏଇଟା ସାନ ଝିଅ, ହାଇ କହିଦେଲି, ଏମିତି କ'ଣ ହାଏ, ହଁ ହାଏ ଖାଲି ହାତରେ ହାଏ, ହଁ। ଏଇଖିନା ଗଣେଶ ପୂଜା ମେଢ଼ ବୁଲିବା ନେଇକି ଯାଇଥିଲା, ଇଏ ନିଜେ ମେଢ଼ ଭଳିଆ ହେଇକି ଯାଇଥିଲା। ଲିପଷ୍ଟିକଟା କ'ଣ ଛାଡ଼ି ଯାଇଛି ମୋ ଝିଅର, ହଁ। ସାର୍ ମୁଁ ନମସ୍କାର, ହଁ ନନା ତମକୁ ନମସ୍କାର କଲେ, ହଁ। ଏଇଟା ଆଲଫାର, ଆଇ ଏମ୍ ଫ୍ୟାନ୍, ସମ୍ବଲପୁର ୟୁନିଭର୍ସିଟିକୁ କେବେ ଆସିବେ, ହଁ ମୁଁ ଯିବି, ସମ୍ବଲପୁର ଯିବି, ସମ୍ବଲପୁର ମୁଁ କେବେ ବି ପ୍ରୋଗ୍ରାମ କରିନି, ବଲାଙ୍ଗୀର କରିଛି, ବରଗଡ଼ କରିଛି, ଦେବଗଡ଼ କରିଛି, ସୋନପୁର କରିଛି, ଝାରସୁଗୁଡ଼ା କରିଛି, ମହାନଦୀ କୋଲଫିଲ୍ଡ ଯାଇଛି, ସମ୍ବଲପୁର କେବେ ଯାଇନି, ଯୋଗ ପଡ଼ିନି, ମା ସମଲେଶ୍ୱରୀଙ୍କର ଦର୍ଶନ କରିକି ଯାଇଛି, କିନ୍ତୁ ପ୍ରୋଗ୍ରାମ ପାଇଁ କେବେ ଯାଇନି। ସୁଦାମ ପରିଡ଼ା ଇଜ୍ ୱାଚିଂ, ଲେଟ୍ରେ କମିଂ ସାର୍, ସୁଦାମ ପରିଡ଼ା ଇଜ୍ ୱାଚିଂ ବଟ୍ ଲେଟ୍ରେ କମିଂ। ପଡ଼ିଯିବୁ କାହିଁକି ଏମିତି ହଉଛିଲ, ନା ନା ହାତ ମାରିବୁ ସେଟା। ଅର୍ଜିତ ବେହେରା ଇଜ୍ ୱାଚିଂ, ଏଇଟା କାଟିଦେଲେ ହବ ତ, ନେଟ୍ ଟିକେ ପର ଅଛି। ଗାର୍ଗୀ ମୁଁ ଜୁନିୟର ଥିଲା, ଗାର୍ଗୀ ମୋ ଜୁନିୟର ଥିଲା ଏମ୍ପିସି କଲେଜ ବାରିପଦାରେ ପଢ଼ୁଥିଲା ବେଳେ। ଆଚ୍ଛା ହଉ, ଆପଣ ତାହେଲେ ତାର ସିନିୟର ଭାଇ, ମୁଁ ନମସ୍କାର କରିବି ନା କ'ଣ, ନା ମୁଁ ଆଚ୍ଛା ଆମ ବାରିପଦା ଜାଗାଟା ଭାରି ବଢ଼ିଆ, କିଏ ସବୁ ଲୋ ଫୋ ଉଡ଼େଇଲ କିଏ, ହଁ
ସାର୍ ମାସଲ ମାଲମା ଆର ଗୋଟେ ସିକ୍ୱେଲ ଆଣନ୍ତୁ। ଆରେ ସକାଳୁ ଗଲେ ଗାଡ଼ି ଧକା, ପରେ ମୋ କଲେ ଧକା, ରାତିରେ ମଶା ଫୋଡ଼ି ପକାନ୍ତି, ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ ମୋ ମା, ଇଲ ମୋ ବାଜିଗଲାଣି ହାର ମାନିଆ। ପ୍ରଭାସ ରଞ୍ଜନ ଦାସ ଆପୁ ଇଜ୍ ୱାଚିଂ। ଆପୁ ଭଲ ଅଛ? କିଏ ଆସିଲେଣି? ଆଚ୍ଛା, ହାଇ ହାଇ। ତମେ କ'ଣ ଫିଲ୍ମ ଇଣ୍ଡଷ୍ଟ୍ରିକି ଆସିଲଣି ମତେ କହିଲା? କୋଉ ସିନେମା କରିଛ କି? ପପୁ ଭାଇ ଜିନ୍ଦାବାଦ ଜିନ୍ଦାବାଦ। ଆଜି ସନ୍ଡେରେ କ'ଣ ଖାଇବାକୁ ହେଇଛି? ନଙ୍ଘା ଖାଇବା ହେଇଛି। ଆଜି ଖରାବେଳେ ହେଇଥିଲା ଚିକେନ ବିରିୟାନୀ, ମୋ ଘରଣୀ ରାନ୍ଧିଥିଲେ, ଚମତ୍କାର ରାନ୍ଧିଥିଲେ। ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ଏତେ ଭଲ ବିରିୟାନୀ ଖାଇଲି। ଏବଂ ଏ ଇଲିଶି ମାଛ ଝୋଳ ହେଇଥିଲା, ଝାଲ ଇଲିଶି, ଉଷୁନା ଭାତ। କ'ଣ କଲା ସେ? ଟେକ୍ କେୟାର ଗାର୍ଗୀ, ତାମାନେ ପଳଉଛ ତ? ଆଚ୍ଛା ଥ୍ୟାଙ୍କ ୟୁ, ଏଇଟା ଥ୍ୟାଙ୍କ ୟୁ। ୱେଲକମ୍ ଭାଇ। ଆଚ୍ଛା ମୁଁ ଟେକ୍ କେୟାର ବୋଲି ଭାବିଲି, ମୋର କ'ଣ ଜ୍ଞାନ ଅଛି ଏତେ? ହଁ ପ୍ରଭାସ ରଞ୍ଜନ ଦାସ ଆପୁ। ୟେସ୍ ଭାଇ, କୋଉ ଫିଲ୍ମରେ କରୁଛ? କ'ଣ ଏଇ ଯୋଉ ହିରୋ ନମ୍ବର ୱାନ୍ ବାବୁସାନ ଯୋଉଟା ହଉଥିଲା ସେଇଟା ସେଇଟା ହମ୍ ସିନିୟର। ଆପଣଙ୍କୁ ନମସ୍କାର। ନା ମୁଁ ଗୋଟେ ମଜାରେ କହିଲି, ତମେ କ'ଣ ଦେହକୁ ନେଇଗଲ ନା କ'ଣ? ହିରୋ ନମ୍ବର ୱାନ୍ କ'ଣ କରୁଛ ସେଥିରେ? ସେଥିରେ ତ ଗୋଟେ ହିରୋ ନମ୍ବର ୱାନ୍ ବାବୁସାନ ଛୋଟ ରୋଲ୍ଟେ। ତମେ 10 ଟଙ୍କିଆ ରୋଲ୍ ମଗେଇଲ କି? ମିକ୍ସ ଚାଉମିନ, ମିକ୍ସ ଚାଉମିନ, ଏଇ ଯୋଉ ଏଗ୍ ଚିକେନ ପ୍ରନ୍ ସବୁଟା ମଗେଇଥାନ୍ତ, ବଡ଼ ରୋଲ୍ ପାଇଥାନ୍ତ। ଓ ହଉ, ଅଲ୍ ଦି ବିଗିନିଂସ ଆର୍ ସ୍ମଲ୍, ସବୁଗୁଡ଼ା ଛୋଟରୁ ଆରମ୍ଭ ହୁଏ ହେଲା। ଯଦି ଇଚ୍ଛା ଅଛି କ୍ୱିଟ୍ କରନି, ଲାଗିକି ରୁହ, ପାଇବ। ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ ତାକୁ ଦାବନ୍ତୁ, ଆଉ ସବୁ ଭିଡିଓରେ ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ, ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।